ଆମ ରାଜ୍ୟର 30ଟି ଜିଲ୍ଲାକୁ ଛୋଟ ପିଲାମାନେ କିପରି ମନେ ରଖିପାରିବେ ସେଥିପାଇଁ ମୁଁ ଗୋଟେ ଗୀତ ଲେଖିଛି। ସେଇ ଗୀତରେ ଆମ ରାଜ୍ୟର 30ଟି ଯାକ ଜିଲ୍ଲା ରହିଛି। ସେଇ ଗୀତଟି ହେଉଛି କେନ୍ଦୁଝର, ରାୟଗଡ଼ା, ଅନୁଗୁଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା। ଆମ ରାଜ୍ୟ 30 ଜିଲ୍ଲା। ରଖିବ ଯେ ମନେ ହେବ ସେ ସୁନା ପିଲା। ଆମ ରାଜ୍ୟ 30 ଜିଲ୍ଲା। ରଖିବ ଯେ ମନେ ହେବ ସେ ସୁନା ପିଲା। କନ୍ଧମାଳ, ଗଜପତି, ଜଗତସିଂହପୁର, ପୁରୀ, ନବରଙ୍ଗପୁର, ଖୋର୍ଦ୍ଧା, ମାଲକାନଗିରି। ଆମ ରାଜ୍ୟରେ ଜିଲ୍ଲା 30। ମନେ ରଖିଦବ ଯିଏ ହେବ ପୋଲିସ। ଆମ ରାଜ୍ୟରେ ଜିଲ୍ଲା 30। ମନେ ରଖିଦବ ଯିଏ ହେବ ପୋଲିସ। କୋରାପୁଟ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ଗଞ୍ଜାମ, ସାଥେ ସୁବର୍ଣ୍ଣପୁର, ଢେଙ୍କାନାଳ, ଦେବଗଡ଼, ବଲାଙ୍ଗୀର, ନୟାଗଡ଼, ସୁନ୍ଦରଗଡ଼, ଭଦ୍ରକ, କଟକ, ବରଗଡ଼। ଶେଷରେ ରହିଛି ନୂଆପଡ଼ା। ନୂଆପଡ଼ା ମିଶି ହେଲା 30 ଜିଲ୍ଲା। ଆମ ରାଜ୍ୟ 30 ଜିଲ୍ଲା। ରଖିବ ଯେ ମନେ ହେବ ସେ ସୁନା ପିଲା।